हृदय पद्मरे जग धरी पंडिते ध्यान कु आचरी अशेष विशेष मायार निषेध अनुभव जार से सर्वरूप सर्वनाम सकल जहार भियाण से प्रभु हुअन्तु प्रसन्न सर्वकारण भगवान भजन करन्ति जे जने ए बुद्धि इन्द्रिय वचने जे प्रभु एथु अगोचर ताहांकु मोर नमस्कार जहा ठावरे जहा तहु जे सर्वरूप एक देहु जे कार्य कराई कराई जहार तहु आनो नाही पर उपरे जेहु पर आद्यहु सिद्ध जे ईश्वर ए मन्त जेहु परम ब्रह्म ताहांकु नमस्कार मम निज शक्ति माने जहार बादी विवादी मानंकर ବିବାଦ ବିସମ୍ବାଦେ କରି ପ୍ରାଣୀମାନଙ୍କ ଚିତ୍ତ ହରି ଏ ମନ୍ତ ଅନନ୍ତ ଜାଗୁଣ ନମୋଇ ତାହାର ଚରଣ ସଂସାରେ ଅସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏହି ମତେ ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସମଳ ପବହୂତ ଭିନ୍ନ ବିରୁଦ୍ଧ ଧର୍ମ ସେହି ତା ବିନୁଆନ କେହି ନାହିଁ ପଦ୍ମ ପାଦରେ ଯେ ଭଜଇ ତାହାରେ ଅନୁଗ୍ରହ ପାଇଁ ଜନମେ ନାମ ରୂପ ଧରି ଶରୀର ବହି ଯେ ହରି ସେ ମୋତେ ହୁଅନ୍ତୁ ପ୍ରସନ୍ନ ସର୍ବକାରଣ ଭଗବାନ ପ୍ରାକୃତ ଜ୍ଞାନ ପଥେ କରି ଯେ ପ୍ରଭୁ ନାନା ରୂପ ଧରି ଶୋଭା ପାଉଛି ଅନୁକ୍ଷଣ ଅଖିଳ ପ୍ରାଣ ନାରାୟଣ ପୃଥିବୀ ଗୁଣକୁ ବସାଇ ଅନିଳ ଯେ ସନବ ହରି ଯେ ପ୍ରଭୁ ମହିମା ଏ ମନ୍ତ ପୂର୍ଣ୍ଣମ କରୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।